ଜୟ ଜଗନ୍ନାଥ। ମୋର ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ସଭକ୍ତି ପ୍ରଣାମ। ଆଜି କଳିଯୁଗରେ କଳିହତ ମାନବ ଧର୍ମ ଓ ଆଧ୍ୟାତ୍ମିକତା ଭିତରେ ପ୍ରଭେଦ ଜାଣିପାରୁନାହିଁ। ଧର୍ମକୁ ଆଧ୍ୟାତ୍ମିକତା ସହିତ ଯୋଡ଼ି ଯିଏ ଧର୍ମ ସିଏ ଆଧ୍ୟାତ୍ମିକତା, ଏଇ ଭାବନା ରଖୁଛି। ଧର୍ମ ହେଉଛି ଯେଉଁ ଧର୍ମରେ ଦୀକ୍ଷିତ ହୋଇ ଜଣେ ନିଜର ଦୈନନ୍ଦିନ କର୍ମ ଏବଂ ଆଚରଣ ଶୁଦ୍ଧି କରି ବିଧିବିଧାନ ଅନୁସାରେ କର୍ମ କରେ, ତାହା ହେଉଛି ଧର୍ମ। ଯେମିତି ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୋରାଷ୍ଟ୍ରିଆନ ଧର୍ମ, ଧର୍ମ କହିଲେ ଆମେ ଏଇଭଳି ବୁଝୁ। କିନ୍ତୁ ଆଧ୍ୟାତ୍ମିକତା ଧର୍ମଠାରୁ ଭିନ୍ନ ଓ ସ୍ୱତନ୍ତ୍ର। ଆଧ୍ୟାତ୍ମିକତା ହେଉଛି ଗୋଟେ ଚେତନା। ଧର୍ମ ଯଦି ଆଙ୍ଗିକ ହୁଏ, ଆଧ୍ୟାତ୍ମିକତା ହେଉଛି ଆତ୍ମିକ। ଧର୍ମ ଯଦି ଗୋଟେ ସର୍ବାନ୍ତକରଣରେ ଗୋଟିଏ ରୂପକୁ କୁହାଯାଏ, ଆଧ୍ୟାତ୍ମିକତା ହେଉଛି ତା'ର ଅନ୍ତର୍ନିହିତ ସତ୍ତା ବା ଆତ୍ମା। ତେଣୁ ଆଧ୍ୟାତ୍ମିକତା ଏ କଳିଯୁଗରେ ପ୍ରତି ମଣିଷ ଭିତରେ ରହିବା ଦରକାର। ମାନବିକ ମୂଲ୍ୟବୋଧ ମାଧ୍ୟମରେ ଆଧ୍ୟାତ୍ମିକ ଚେତନାର ପରିପ୍ରକାଶ ହେଲେ ସେତେବେଳେ ମଣିଷ ଶ୍ରେଷ୍ଠ ମଣିଷରେ ପରିଣତ ହୁଏ। ସେଇଥିପାଇଁ ଭାଗବତରେ କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରତ୍ୟେକ ମଣିଷ ଜଣେ ଜଣେ ଦେବତା, ଦୈବୀ ଶକ୍ତିର ଅଧିକାରୀ ବା ଅଧିକାରିଣୀ। ଏଇ ମଣିଷ ଯଦି ଠିକ୍ କର୍ମ କରେ, ତେବେ ତାର ମଣିଷ ଜନ୍ମର ସାର୍ଥକତା ରୁହେ। 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ ଆମେ ପାଇଛେ, ତାକୁ ହତାଦର କରିଦେବା ଉଚିତ ନୁହେଁ। ଯେଉଁମାନେ ସକାଳୁ ଉଠି ନିତ୍ୟକର୍ମ ସାରି ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତି ଏବଂ ସାଥିରେ ଯେଉଁ ଭୋଗ ନୈବେଦ୍ୟ ନେଇକରି ଯାଆନ୍ତି, ଠିକ୍ ଅଛି, ମନ୍ଦିରକୁ ଯିବା ଗୋଟେ ଭଲ ଅଭ୍ୟାସ। ମନ୍ଦିରକୁ ଯାଇକରି ନିଜର ମନସ୍କାମନା ପରିପ୍ରକାଶ କରିବା, ଇଏ ମଧ୍ୟ ଏକ ଭଲ ଅଭ୍ୟାସ। ତା ସହିତ ଦୈନନ୍ଦିନ ଜୀବନରେ କେଉଁ ପ୍ରକାର କର୍ମ କରିବ, କି ପ୍ରକାର କର୍ମ କରିବ, କେଉଁ ପ୍ରକାର କର୍ମ କଲେ ମଣିଷ ଏଇ ଚେତନା ସ୍ତରରୁ ଉର୍ଦ୍ଧ୍ୱକୁ ଯାଇକରି ମୁକ୍ତି, ମୋକ୍ଷ, ନିର୍ବାଣ ପାଇପାରିବ ବା ଜୀବନକୁ ସାର୍ଥକ କରିପାରିବ, ସେ ବିଷୟରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। କାରଣ ଏ ଜୀବନ ଆଜି ଅଛି, କାଲିକି ନାହିଁ। କାଲିକି କେହି ଦେଖିନାହାନ୍ତି। ଯଦି କାଲିକି ଆମେ କେହି ଦେଖିନୁ, କାଲି କଥା କାହିଁ ଚିନ୍ତା କରିବା? ଭବିଷ୍ୟତ କଥା କାହିଁ ଚିନ୍ତା କରିବା? 14 ପୁରୁ ମାନେ 14 ପୁରୁଷ ପର୍ଯ୍ୟନ୍ତ କାହିଁ ଆମେ ଧନ ରତ୍ନକୁ ରଖିଦେଇଯିବା? ଆମେ ଯେତିକି ରୋଜଗାର କରିବା, ଶାସ୍ତ୍ର କହୁଛି ତାର 10 ଭାଗରୁ 30 ଭାଗ ପର୍ଯ୍ୟନ୍ତ ଆମେ ପରୋପକାରରେ, ସେବାରେ ସେଗୁଡ଼ିକ ବିନିଯୋଗ କରିବା। ତେଣୁ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ତେଣୁ ଧର୍ମ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଧର୍ମ ମାଧ୍ୟମରେ ଧନ ଅର୍ଜନ କରି କିମ୍ବା ଧନ ମାଧ୍ୟମରେ ଧର୍ମ ଅର୍ଜନ କରିବା ହେଉଛି ପ୍ରତ୍ୟେକ ମଣିଷର ନୈତିକ ଦାୟିତ୍ୱ ହଉ, କର୍ତ୍ତବ୍ୟ। ତାହା ହିଁ ହେଉ ଆଜି ଦିବସର ଅନୁଚିନ୍ତା। ପ୍ରଣାମ। ଜୟ ଜଗନ୍ନାଥ। ନମସ୍କାର।